ଦୀର୍ଘ 9 ମାସ ଅପେକ୍ଷାର ଘଟିଲା ଅନ୍ତ। ମହାପ୍ରଭୁ ଲିଙ୍ଗରାଜ ଓ ଭକ୍ତଙ୍କର ହେଲା ମହାମିଳନ। ଲୁହରେ ଛଳଛଳ ହେଲା ଆଖି। କରୋନା ଦୂରେଇ ଦେବାକୁ କଲେ ବିନତି। ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟାଇ ଭଗବାନ ଓ ଭକ୍ତଙ୍କର ହେଲା ମହାମିଳନ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଏତେଦିନ ପରେ ଦେଖି ଭାବବିହ୍ୱଳ ହେଲେ ଭକ୍ତ। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜଙ୍କୁ ଦର୍ଶନ କଲେ ସେବାୟତ ପରିବାର। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ମନ୍ଦିର ଦର୍ଶନ ପୂର୍ବରୁ ଭକ୍ତଙ୍କ କରୋନା ପରୀକ୍ଷା ହେବା ସହ ଶରୀରର ତାପମାତ୍ରା ଯାଞ୍ଚ ଓ ହ୍ୟାଣ୍ଡ ସାନିଟାଇଜରରେ ପରିଷ୍କାର କରୁଥିବା ଦେଖିବାକୁ ମିଳିଥିଲା। ଏ ସଂସାରରୁ କରୋନା ଦୂର କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ଆଜି ସେବାୟତମାନଙ୍କ ପାଇଁ ଖୋଲା ହୋଇଛି, ତେଣୁ ଆମେ ବହୁତ ଆରାମସେ ଦର୍ଶନ କରିପାରିଲୁ। ଆହୁରି ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା। ସବୁ ପ୍ରକାର କରୋନାର ଶୃଙ୍ଖଳା ପାଇଁକା ସବୁ ନିୟମ ହୋଇଛି। ସେଇଠାରେ ଟେଷ୍ଟ କରିକି ଆପଣ ଭିତରକୁ ଯିବେ, ଠାକୁରଙ୍କୁ ଭଲରେ ଦର୍ଶନ କରିପାରିବେ। ଆମେ ଏବେ ଆଳତୀ ନେଇ ପ୍ରସାଦ ନେଇ ଫେରୁଛୁ, ଆଉ ବହୁତ ଖୁସି ଲାଗୁଛି ଯେ 9 ମାସ ପରେ ଆମକୁ ଆଜି ସୁଯୋଗ ମିଳିଛି। 3 ତାରିଖରେ ସବୁ ଭକ୍ତମାନଙ୍କ ପାଇଁକା ଖୋଲିଯିବ, ଆଉ ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ। ଭୁବନେଶ୍ୱରବାସୀଙ୍କ ପାଇଁ ବହୁତ ଖୁସିର ବିଷୟ। ଆଜି 27 ରୁ 31 ଯାହା ପୂର୍ବପରି ଆମର ନିର୍ଣ୍ଣୟ କରାଯାଇଥିଲା ଯେ 27 ରୁ 31 କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ଦର୍ଶନ କରିବେ। ସେହି କାରଣରୁ ଆମେ ଗୋଟେ ସ୍ପେଶାଲ ଟେଷ୍ଟିଂ କ୍ୟାମ୍ପ ମଧ୍ୟ ଏଇଠି ଲିଙ୍ଗରାଜ ମନ୍ଦିର ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ପାଇଁ କରିଛୁ, ଏବଂ ସକାଳ 5ଟାରୁ ଟେଷ୍ଟିଂ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏ ଯାଏଁ ଅଲରେଡ଼ି 41 ଜଣ ନିଜ ଟେଷ୍ଟ କରିକି ରିପୋର୍ଟ ମଧ୍ୟ ନେଇସାରିଛନ୍ତି, ଏବଂ ଥର୍ମାଲ ସ୍କାନିଂର ବ୍ୟବସ୍ଥା ମଧ୍ୟ ରହିଛି। ଅକ୍ସିମିଟର ବି ଲୋକଙ୍କର ଆମେ ଚେକ୍ କରୁଛୁ। କୌଣସି ବି ସିମ୍ପଟମାଟିକ୍ କେସ୍ ଯିଏ ଅଛନ୍ତି ସେମାନଙ୍କୁ ଆମେ ଆର୍ଟିଫିସିଆଲ ଟେଷ୍ଟ ପାଇଁ ନିକଟସ୍ଥ BMC ହସ୍ପିଟାଲରେ ଆମେ ଟେଷ୍ଟ କରାଇବୁ। ତ ଏଇସବୁ ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି BMC ତରଫରୁ ଯାହା ବି ଷ୍ଟେପ୍ସ ନିଆଯାଇଛି ସେଥିରେ ଆମେ ଏନ୍ସ୍ୟୋର୍ କରିପାରିବୁ, ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସମସ୍ତେ ଦର୍ଶନ କରନ୍ତି। ପ୍ରଥମ ପର୍ଯ୍ୟାୟରେ December 31 ଯାଏଁ କେବଳ ସେବାୟତମାନଙ୍କ ପରିବାରକୁ ମନ୍ଦିର ପ୍ରବେଶ ଅନୁମତି ମିଳିଛି। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି January 1 ଓ 2 ତାରିଖରେ ମନ୍ଦିର ବନ୍ଦ ରହିବ। ସେହିଭଳି 3 ରୁ 5 ଜାନୁଆରୀ ଯାଏଁ କେବଳ ରାଜଧାନୀବାସୀଙୁ ଦର୍ଶନ ଅନୁମତି ଦିଆଯାଇଥିବା ବେଳେ January 6 ରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବ। ଆଜି ମନ୍ଦିର ଖୋଲିବା ପରେ ପ୍ରଥମ ଦିନରେ ସେବାୟତମାନଙ୍କ ପରିବାର କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ମନ୍ଦିର ଖୋଲିବା ପୂର୍ବରୁ ଗତକାଲିଠାରୁ ମନ୍ଦିରକୁ ବିଶୋଧନ କରାଯିବା ସହିତ ସଫେଇ କରାଯାଇଥିଲା। ଚିହ୍ନଟ ପାଇଁ ଆମର ମନ୍ଦିର ଅଫିସ ତରଫରୁ ରଖାଯାଇଛି, ଆମ କର୍ମଚାରୀମାନଙ୍କୁ ରଖାଯାଇଛି, ଯେଉଁଟାକି ସେମାନେ ଚିହ୍ନଟ କରିବେ ସେବାୟତ ପରିବାରଙ୍କୁ, ଏବଂ ବ୍ରାହ୍ମଣ ନିଯୋଗ ସେକ୍ରେଟେରୀ ମଧ୍ୟ ଏଠି ଅଛନ୍ତି, ଆଉ ସବୁ ସେବାୟତମାନେ ବି ଅଛନ୍ତି ପ୍ରାୟ ବାହାରେ। ସେମାନେ ଚିହ୍ନଟ କରିକି ସେବାୟତ ପରିବାର ଲୋକଙ୍କୁ ଛାଡ଼ିବେ, ଏବଂ ତା ମଧ୍ୟ ଭିତରେ ବି ନୀତିକାନ୍ତ ବି ଚାଲିଛି, ନୀତିକାନ୍ତ ସୁରୁଖୁରୁ ଚାଲିଛି, ଠିକ୍ ସମୟ ଚାଲିଛି। ଆଉ ଯେଉଁ ସେବାୟତମାନେ ଯିବେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଯିବେ, ମୁହଁରେ ମାସ୍କ ପିନ୍ଧିବେ, ଏବଂ ଟେଷ୍ଟ କରିକି କୋଭିଡ଼ ଟେଷ୍ଟ କରିକି ଭିତରକୁ ଯିବେ। ଯେହେତୁ ଆଜି ରବିବାର ଅଛି, କାଲି ଯେହେତୁ ସୋମବାର ଅଛି, ସୋମବାର କିଛି ସେବାୟତ ଭକ୍ତମାନେ ଆସନ୍ତି। ସୋମବାର କାଲି ଭିଡ଼ ରହିବେ, କାଲି ଯେହେତୁ ଚତୁର୍ଦ୍ଦଶୀ ବି ଅଛି, ସୋମବାର ଅଛି, କାଲି ବହୁତ ଭଲ ଦିନଟା, କାଲି ସେବାୟତମାନେ ଭକ୍ତ ସବୁ ପ୍ରାୟ ଲୋକ ଯିବେ। ଦୀର୍ଘ 9 ମାସ ପରେ ସେବାୟତଙ୍କ ପରିବାର ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।